ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ସନ୍ଥ ବିନୋବାଙ୍କ ବିଷୟର ପ୍ରଶ୍ନ ଉତ୍ତର କରୁଥିଲେ। ଆଜି ଆମେ ତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। 10 ନମ୍ବର, ବାକ୍ୟରେ ପରିଣତ କର। ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଦେଖ ପିଲାମାନେ, ତଳେ କିଛି ଶବ୍ଦ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକ ଲଗେଇ ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ମାନସିକତା, ଆଧ୍ୟାତ୍ମିକତା, ଉଦାରତା, ସାହିତ୍ୟିକତା, ସହିଷ୍ଣୁତା, ସାମାଜିକତା, ଅକୁଣ୍ଠିତତା ଆଦିର ଅର୍ଥ ଲେଖି ସେଗୁଡ଼ିକୁ ବାକ୍ୟରେ ପରିଣତ କର। ଏଗୁଡ଼ିକର ଅର୍ଥ ଲେଖି ଆମେ ତାକୁ ବାକ୍ୟରେ ପରିଣତ କରିବା। ତ ଚାଲ ପିଲାମାନେ, ଆମେ ଆରମ୍ଭ କରିବା। ମାନସିକତା। ମାନସିକତା କହିଲେ ମାନସିକ ଅଭିବୃଦ୍ଧିକୁ ବୁଝାଏ। ଆମେ ମାନସିକତା ଲଗେଇ ଏହିପରି ବାକ୍ୟ ଲେଖିପାରିବା: ମାନସିକତା ଦୃଷ୍ଟିରୁ ମୋ ଭାଇ ଖୁବ୍ ପ୍ରଖର ଅଟେ। ଠିକ୍ ଅଛି ପିଲାମାନେ, ଆମେ ଏପରି ଲେଖିପାରିବା ମାନସିକତା ଲଗେଇ। ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା କହିଲେ ଆଧ୍ୟାତ୍ମିକ ଚିନ୍ତାଧାରା। ଆଧ୍ୟାତ୍ମିକତା ଲଗେଇ ଆମେ ଲେଖିପାରିବା: ମୋ ଅଜା ଓ ଆଈଙ୍କ ଆଧ୍ୟାତ୍ମିକତା ଖୁବ୍ ଜଣାଶୁଣା। ଅର୍ଥାତ୍ ମୋ ଅଜା ଆଈ ଖୁବ୍ ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତି ଅଟନ୍ତି। ଉଦାରତା। ଉଦାରତା କହିଲେ ଦୟାଳୁ ମନୋଭାବ। ଆମେ ଉଦାରତା ଲଗେଇ ଲେଖିପାରିବା: ମହାତ୍ମା ଗାନ୍ଧୀଙ୍କ ଉଦାରତା ସହ ଖୁବ୍ କମ୍ ଲୋକ ସମାନ ହେବେ। ଅର୍ଥାତ୍ ତାଙ୍କର ଦୟାଳୁ ମନୋଭାବ ସହିତ ଖୁବ୍ କମ୍ ଲୋକ ସମାନ ହେବେ। ସାହିତ୍ୟିକତା। ସାହିତ୍ୟିକତା କହିଲେ ସାହିତ୍ୟିକ ଚିନ୍ତାଧାରା। ସାହିତ୍ୟିକତା ଲଗେଇ ଲେଖିବା: ଆରିଷ୍ଟଟଲଙ୍କ ସାହିତ୍ୟିକତା ଯେପରି ଥିଲା, ରାଜନୀତିକ ଜ୍ଞାନ ମଧ୍ୟ ସେପରି ଥିଲା। ସହିଷ୍ଣୁତା। ସହିଷ୍ଣୁତା କହିଲେ ସହିବା ଶକ୍ତି। ସହିଷ୍ଣୁତା ଲଗେଇ ଆମେ ଲେଖିପାରିବା: ମଣିଷର ସହିଷ୍ଣୁତା ଗୁଣ ଥିଲେ ବହୁ ସମସ୍ୟାର ସମାଧାନ ହୋଇଥାଏ। ଅର୍ଥାତ୍ ମଣିଷର ଯଦି ସହିବା ଶକ୍ତି ଥିବ, ତାହେଲେ ମଣିଷ ବହୁ ସମସ୍ୟାର ସମାଧାନ କରିପାରିଥାଏ। ସାମାଜିକତା। ସାମାଜିକତା କହିଲେ ସାମାଜିକ ଚିନ୍ତାଧାରା। ଆମେ ସାମାଜିକତା ଲଗାଇ ବାକ୍ୟ ଲେଖିବା: ଆଦିବାସୀଙ୍କ ସାମାଜିକତା ଅନ୍ୟମାନଙ୍କ ଠାରୁ ଭିନ୍ନ। ଅର୍ଥାତ୍ ତାଙ୍କର ସାମାଜିକ ଚାଲିଚଳଣି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଅକୁଣ୍ଠିତତା। ଅକୁଣ୍ଠିତତା କହିଲେ ଯୋଉଟା କୁଣ୍ଠିତ ନ ହେବ। ଆମେ ତ ଅକୁଣ୍ଠିତତା ଲଗାଇ ଲେଖିପାରିବା: ସାର୍ ପ୍ରଶ୍ନ ପଚାରିବାରୁ ରାମ ଅକୁଣ୍ଠିତ ଭାବରେ ଉତ୍ତର ଦେଲା। ଅର୍ଥାତ୍ ନିର୍ଭୟ ଭାବରେ ଉତ୍ତର ଦେଲା।